ପୁଅକୁ ପାଠ ପଢ଼ାଇବାକୁ ଆସୁଥିଲେ ଟ୍ୟୁସନ୍ ଦିଦି, ଆଉ ପୁଅକୁ ଦେଖି ଦିଦିଙ୍କୁ ହୋଇଗଲା ପ୍ରେମ। ଦିଦି ପାଠ ପଢ଼େଇବେ କ'ଣ, ଏଠି ଛାତ୍ରକୁ ପ୍ରେମ କରି ବସିଲେ ଦିଦି ଜଣକ। ଆଉ ପାଠ ବଦଳରେ ଦିଦି ପଢ଼େଇଲେ ପ୍ରେମ ପାଠ। ଖାଲି ସେତିକି ନୁହେଁ, ପରିବାର ଲୋକେ ଏସବୁ ବିରୋଧ କରିବାରୁ ଦିଦି ଜଣକ ଛାତ୍ରକୁ ନେଇ ଫେରାର ମାରିଛନ୍ତି। ହଁ ଆଜ୍ଞା, ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ଦିଦି ହେଉଛନ୍ତି ଜଣେ ବିବାହିତ ନାରୀ। ଦିଦିକୁ 30 ବର୍ଷ ହୋଇଥିବା ବେଳେ ଛାତ୍ର ଜଣକୁ 18 ବର୍ଷ। ଆଉ ଏ ଦିଦି ସ୍ୱାମୀକୁ ଛାଡ଼ି ଛାତ୍ର ସହ ଫେରାର ହୋଇଯାଇଛି। ପୁଅକୁ ଆମର ନିହାତି ଦରକାର। ଆମ ପୁଅକୁ ଆମକୁ ଯେମିତି ହେଲେ ଆଣିକି ଦିଅ। ସେ ଆମ ପୁଅ ଟ୍ୟୁସନ୍ ସେଇଠି କରୁଥିଲା। ସେ ଦିଦି ଆମ ପୁଅକୁ ନେଇକି କେବେଠୁ ଫେରାର ହେଇଗଲାଣି। ଆମ ପୁଅକୁ ଆମେ ଖୋଜି ଖୋଜି ବି ପାଉନୁ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ଥାନା ଅନ୍ତର୍ଗତ ନାହକପଡ଼ା ଗ୍ରାମର ସାରଥ ନାହକଙ୍କ ଏକମାତ୍ର ପୁଅ ରାନୁ ନାହକ 2020 ମସିହାରେ ଦଶପଲ୍ଲା ବାଳକ ଉଚ୍ଚ ବିଦ୍ୟାଳୟରେ ଟ୍ୟୁସନ୍ ହେବା ପାଇଁ ଦଶପଲ୍ଲା ସ୍ଥିତ ନରସିଂହପୁର ଗ୍ରାମର ଶିକ୍ଷୟିତ୍ରୀ ନମିତା ନାୟକଙ୍କ ପାଖକୁ ଯାଉଥିବା ବେଳେ ଦିଦି ନିଜ ପ୍ରେମ ଜାଲରେ ଛାତ୍ରକୁ ଫସାଇଥିଲେ। ଆଖି ଆଖିରେ ଇସାରା କରି ପିଲାଟିକୁ ଫସାଇଦେଲେ। ପୂର୍ବରୁ ବାରମ୍ବାର ରାନୁର ବାପା ଜାଣିବା ପରେ ଦିଦିଙ୍କୁ ତାଗିଦ କରିଥିଲେ, ହେଲେ ଦିଦି ଆଜ୍ଞା ଶୁଣିବାକୁ ନାରାଜ। ତେବେ ରାନୁଙ୍କ ବାପା ଟ୍ୟୁସନ୍ ଦିଦିଙ୍କ ଠାରୁ ଦୂରେଇ ରଖିବା ପାଇଁ ନୟାଗଡ଼ ସ୍ଥିତ ବିକାଶ ଟ୍ୟୁଟୋରିଆଲ ହଷ୍ଟେଲରେ ରହି ଦର୍ପନାରାୟଣପୁର ମହାବିଦ୍ୟାଳୟରେ +2 ଦ୍ୱିତୀୟ ବର୍ଷରେ ପୁଅର ନାଁ ଲେଖାଇ ପୁଅକୁ ପାଠ ପଢ଼ାଇଲେ। କିନ୍ତୁ ଆଜ୍ଞା, ସେହି ହଷ୍ଟେଲରେ ବି ପହଞ୍ଚିଗଲେ ଆମର ଏହି ଟ୍ୟୁସନ୍ ଦିଦି ନମିତା ମ୍ୟାଡାମ। ଆଉ ସେ ହଷ୍ଟେଲକୁ ଯାଇ ବାରମ୍ବାର ଛାତ୍ର ସହ ଦେଖା ହେଲେ। ଏପଟେ ବାରମ୍ବାର ଦେଖା କରିବାକୁ ଆସି ଛାତ୍ରକୁ ନେଇ ଫେରାର ହୋଇଯାଇଛନ୍ତି ଟ୍ୟୁସନ୍ ଦିଦି। ଅନ୍ୟପଟେ ଟ୍ୟୁସନ୍ ଦିଦି ନମିତାଙ୍କ ପରିବାର ପକ୍ଷରୁ ଏ ଘଟଣା ସମ୍ପର୍କରେ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ନୟାଗଡ଼ରୁ ଚିରଞ୍ଜୀବୀ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।